अम्मा एड़ा नियो। ଏଥିରେ କଣ ବ୍ରେଡ୍ ଜାମ୍ କେବେ? नहीं नहीं ब्रेड जैम बनाओनी इथरे ब्रेड आमलेट गोटे भलसे बनाओ। ଆଗରୁ ତ କେବେ ମୁଁ ବନେଇନି। ଫାଷ୍ଟ ଠିକ୍ ଅଛି ଦେଖିବା। ଚିନି ସିରା ପରି ମିଠା ସୁରେ ଯେବେ ସେ ଡାକିଲା କାଚର ହୃଦୟ ମୋର ସେବେ ତରଳିଲା ଆଖି ଆଖିରେ ସେ ମାଇଲା ରେ ଚୋଖା ଟୋକା ଗଲା ମତେ ଖାଇଲା ରେ ଚୋଖା ଟୋକା ମନକୁ ସେ ପାଇଲା ରେ ଚୋଖା ଟୋକା ଯେ ଦେଖିଲା ସେ କହିଲା ରେ ଚୋଖା ଟୋକା ଆଖି ଆଖିରେ ସେ ମାଇଲା ରେ ଚୋଖା ଟୋକା ଗଲା ମତେ ଖାଇଲା ରେ ଚୋଖା ଟୋକା ମନକୁ ସେ ପାଇଲା ରେ ଚୋଖା ଟୋକା ଯେ ଦେଖିଲା ସେ କହିଲା ରେ ଚୋଖା ଟୋକା